ନମସ୍କାର, ମୁଁ ଡକ୍ଟର ଅବିନାଶ। ଆପଣମାନେ ଦେଖୁଛନ୍ତି ଡକ୍ଟର ଡେଣ୍ଟାଲ ବିଶ୍ୱାସ। ଆଜି ଆମେମାନେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟୋଇମ୍ୟୁନ୍ ରୋଗ ବିଷୟରେ ଜାଣିବା, ଯାହାର ନାଁ ହେଉଛି ଲ୍ୟୁପସ୍ ଏରିଥମାଟୋସସ୍। ସୋ ପ୍ରଥମେ ଆମେ ଜାଣିବା ଯେ ଲୁପସ୍ ଏରିଥମାଟୋସସ୍ ହେଉଛି କ'ଣ। ସୋ ଲୁପସ୍ ଏରିଥମାଟୋସସ୍ ହେଉଛି ଗୋଟିଏ ଅଟୋଇମ୍ୟୁନ୍ ରୋଗ। ସାଧାରଣତଃ କ'ଣ ହୁଏ ନା, ଯେତେବେଳେ ଆମର ଯୋଉ ବଡିର ରକ୍ଷା ପ୍ରଣାଳୀ ଅଛି, ସେ ଯେତେବେଳେ ଭୁଲ ବଶତଃ ନିଜର ଭଲ କୋଷ, ୟାନି କି ଯୋଉ ସେଲ୍, ତାକୁ ଯେତେବେଳେ ଡିଷ୍ଟ୍ରୟ କରିଦେଇଥାଏ, ସେହି ସମୟରେ ଲୁପସ୍ ଏରିଥମାଟୋସସ୍ ଭଳିକା ଅଟୋଇମ୍ୟୁନ୍ ରୋଗ ଲୋକମାନଙ୍କୁ ହୋଇଥାଏ। ଏହା ସାଧାରଣତଃ ଆମର ଯୋଉ ସ୍କିନ୍, ଚର୍ମ, ମୁଖ, କିଡନୀ ଓ ଅନ୍ୟାନ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ନଷ୍ଟ କରିଦେଇଥାଏ। ଲୁପସ୍ ଏରିଥମାଟୋସସ୍ ସାଧାରଣତଃ ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି ସିଷ୍ଟମିକ୍ ଲୁପସ୍ ଏରିଥମାଟୋସସ୍, ଯୋଉଟା କି ପୁରା ସମଗ୍ର ଶରୀରକୁ ପ୍ରଭାବ କରେ। ଆଉ ଗୋଟେ ହେଉଛି ଡିସ୍କଏଡ୍ ଲୁପସ୍ ଏରିଥମାଟୋସସ୍, ଯୋଉଟା କି ଆମର କେବଳ ଚର୍ମକୁ ହିଁ ଆଫେକ୍ଟ କରିଥାଏ। ମୁଖରେ ଅଧିକ ସମୟ ପାଇଁ ଘା ରହିଲେ, ସାଧାରଣତଃ ଯଦି ଆମେ ଦେଖିବା ତାହେଲେ 7 ଦିନ ବା 14 ଦିନରୁ ଅଧିକା ସମୟ ପାଇଁ ଯଦି ମୁଖରେ ଘା ରହୁଛି, ତାହେଲେ ଆପଣମାନେ ନିକଟସ୍ଥ ଡେଣ୍ଟିଷ୍ଟ ବା ଓରାଲ ମେଡିସିନ ସ୍ପେଶିଆଲିଷ୍ଟକୁ ଯାଇକି ଦେଖାନ୍ତୁ। ଅନେକ ସମୟରେ କ'ଣ ହୁଏ ନା, ଲୋକମାନେ ଭାବନ୍ତି କି ଏହା ହେଉଛି ଏକ ସାଧାରଣ ଆଲର୍ଜି କରିକି ବହୁତ ଅବହେଳା କରିଥାନ୍ତି। କିନ୍ତୁ ଯଦି ଆମେ ଠିକ ସମୟରେ ଏହି ଜିନିଷକୁ ବୁଝିଯିବା ଏବଂ ଡକ୍ଟରଙ୍କ ପାଖରେ ଯାଇକି ଦେଖାଇବା, ଦେନ୍ ଏଇଟା ଠିକ ହେଇପାରେ। ଲୁପସ୍ ଏରିଥମାଟୋସସ୍ ଗୋଟେ ଏପରି ରୋଗ ଯାହାକି ପୁରାପୁରି କେବେ ଭଲ ହେଇପାରିବ ନାହିଁ। କିନ୍ତୁ ଯଦି ଆମେ ଠିକ ସମୟରେ ଡକ୍ଟରଙ୍କୁ ଦେଖେଇବା ଏବଂ ଆମେ ନିୟମିତ ଠିକ ସମୟରେ ମେଡିସିନ ଖାଇବା, ତାହେଲେ ଆମେ ତାର ପ୍ରଭାବକୁ କମେଇ ଦେଇପାରିବା। ତାର ପ୍ରଭାବଟା ଯୋଉଟା, ସେଟା କମି ଯାଇପାରିବ। ତେଣୁ ଠିକ ସମୟରେ ଆପଣଙ୍କ ବଡିରେ ଯାହା ବି କିଛି ପ୍ରକାର ଅଲଗା ପ୍ରକାରର ଚିହ୍ନ ବା କିଛି ଲାଲ ରଙ୍ଗର ଚିହ୍ନ ବା ଧଳା ରଙ୍ଗର ଚିହ୍ନ ଯଦି ଦେଖାଯାଉଛି, ଦେନ୍ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖାନ୍ତୁ, ଠିକ ସମୟରେ ମେଡିସିନ ଖାଆନ୍ତୁ, ଫଲୋ ଅପ୍ କରାନ୍ତୁ ଏବଂ ସୂର୍ଯ୍ୟ କିରଣ ଠାରୁ ଦୂରରେ ରୁହନ୍ତୁ। ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଡକ୍ଟର ଡେଣ୍ଟାଲ ବିଶ୍ୱାସ, ସ୍ମାଇଲ୍ ଚେଞ୍ଜେସ୍ ଦବ।